हाँ तो जालुचु कि वाह तेलटा बाहर देख लो जालटा हेले तेलटा बाहर तो हाड़टा को चबूची तो नमस्कार जय जगन्नाथ साहब मैंने स्वागत करछि मोर आ नुआ ब्लॉग रे एमिति छन आपण माने आशा करछि समस्त बहुत बढ़िया थिबे। तो आज हम गोटे बहुत बढ़िया भोजीटा हमर हबो तो सेटा भी माटी चुली रे आ बाहर एबे बनेबा हमें चलंतु सबुठ फास्ट हमें माटी चुली बाहर करबा से गलानी तो वो एबे तो कैमरा माटी चुली बाहर करबो आसंतु देखिबा हमर माटी चुली कोड अछि वाटर हीटर को बाटर रखु तो ताते जीव गोड़ जदि आसो कैमरामैन फॉलो मी कोटरा करबा तीनटा माटी चुली हमर अछि कोटरा करबा आ गोटे एपट थला ସେଇଟା ଗୋଟେ ଛୋଟଟେ ଏରା ଦିଟା ବଡ କୋଟରେ କରିବା ଛୋଟଟା ମୁଁ ଛୋଟଟା ଦେଖୁ ଛୋଟଟା କେମିତି ଅଛି ଛୋଟଟା ଦେଖ ଫାଷ୍ଟ ଏଟା ଚକ୍ର ହେଇଥିଲା ଏଟା ହବନି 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 ଖାଉ ବଡ ଦବା ତ ଚलो ये बड़ ସେପଟଟା ଆଣେ ସେପଟଟା କାହାକୁ ଦେଖେଇଛୁ ଏଟା କ୍ୟାମେରା ତତେ चलो सांग मैंने बाहर को जीवा रोषे हम कागज चुली लगिला कागज टा लगा दियो उपरक काट दियो कड़े फड़े धरी पड़ा लगिगला चुली कड़े बसीगला धुआं जोर हो नुआ जल्ला टाइम लगे धुआटा हो सांग मैंने एबे हमर पानी गरम कराला से चिकन पे कौन है चिकन तो एबे कड़े धुआं जो हार हो मुझे बसी पारनी जबर जोर धुआं अच्छे एपटे बसिया खरारे हो पछे एबे स्टार्ट करवा रोषे बो सब आनी सारे तार आ चिकेन खाली आसो घर रखाई मसला पत्र सब बटा सरी ये चिकेन गला कड़े जाती गलानी सांग मैंने तेल पकड़ा रोषे स्टार्ट करवा मोर हम आज भोजी चिकेन नुआ वर्षा आइलानी से भोजी होगला आमर माटी चुली रे निजे माटी चुली तैयारी करछु सांग मैंने आटी हांडी एबे आम कत आवेलेबल नाइन से रोषे होता आम घोड़ाटे बनईचु घोड़ाटा के लगुच कमेंट कर कौन पड़ा धुआं मोड़ आसने मोड़ भी आउे चारिपट खेलुच पवनटा से जो धुआटा सब आड़े जाऊँ घोग जलुचे लंका कंचा लंका देसी स्टाइल हम शुखला लंका मोटा कड़ीटा देव तातेनि से मोर बटा मसला नुह तो कौन ग्राइंडिंग मसला हेपटू बुलिक बसन काठर साइड करदे हेपटू साइड करदे मसला चलो बाबा बासना आइलानी हाँ टेंकुची चुली देखो ये कर कि बासना है चुली खाइबाटा अलग से जो स्वाद है कौन ना ता सहित बटा मसला होता आ देसी कुकुड़ा अलग मजा आउ पुणी जंगल रे पूरा हो गंजा एबे मिलूँ कि हलदी पड़ला हलदी पड़गला सांग मैंने सब पकई था घाटी था गोटे पकाब घाटे पुणी गोटे पकाब घाटे एमती कौन हम लंका गुंड तो कौन कौच मत हेटी सबुनि माइक्रोफोन कौन कर पानी कम पे जाऊँ ग्लेज आस मसला ग्लेज
ସିଝିଗଲେ ତା କଲର ଆସିବ। ଆହୁରି ସେ କଷି ହବ, ଆହୁରି କଷି ହବ ଯେତିକି ସେତିକି ସେ ତ ଆରମ୍ଭ। କାହିଁ ତେଲଟା ବାହାରି, ତେଲଟା ତ ବାହାରିବ ଆହୁରି। ମଝିରେ ମଝିରେ ସାଙ୍ଗମାନେ ଆମ ଚୁଲି ଲିଭି ଯାଉଛି, କ'ଣ କରିବା? ଚୁଲି ରାନ୍ଧିଲେ ତ ଇଏ ଆଉ। ଲଙ୍କାଟା ନିଜେ ଲଙ୍କା ପକେଇଛି କହୁଛି ଏଇଟା କ'ଣ ଟିକିରେ ପୁଅ। ବୋଉ ଏବେ କାଟୁଛି ଆଳୁ, ବଡ଼ ବଡ଼ କରା ହବ। ଲାଗିଗଲାଣି ଭଲରେ ଛଡ଼ା। ଚିକେନ ଧୁଆ ହବ, ରେଡି କରାଗଲା ସବୁ। ଚିକେନ କୁ ବାହାର କରି ଦିଆଗଲା ଗୋଟେ ବେଲାକୁ ଧୋଇବା ଲାଗି। ମସଲା ଆହୁରି କଷିବା ବହୁତ ହେଇନି। ତୁ ରୋଷେଇ କରୁଛୁ ଆଜି, ଦେଖିବା କେମିତି ହଉଛି ଆଉ। ମୁଁ କରିବି, ଆଙ୍ଗୁଠି କାମୁଡ଼ି ଖାଇଦେବ। ପବନ ଟିକେ ଅଧିକ ହଉଛି ଆଜି, ଶୀତ ଦିନରେ ଏତେ ପବନ କରନି। ଏବେ ଚିକେନ ପଡ଼ିଲା। ନହେଲେ କେତେବେଳେ କଡ଼େଇ ଥାଉ ବଳି ପଡ଼ିବ। ଭଲ କି ଭୋଜି ହବ, ତୁ କଡ଼େଇ ପକେଇଦେଲେ ଏକାଥରେ ଆଉ। ଆଳୁ କେତେବେଳେ ପକେଇବା? ଆଳୁ ବହୁତ ଧୋଇ ଦେଲାଣି, ପକେଇବା। ଆଜି ମୁଁ ରୋଷେଇଆ ବନେଇ ଦେଇଥିଲି ମତେ। ମସଲା ଟିକେ ପଇଲା ମ। କୋଉଟା ସେଟା ମସଲାଟା? ମାଟି ହାଣ୍ଡିରେ ହେଇଥାନ୍ତା, ସେ ଗୋଟେ ଅଲଗା ବାସ୍ନା ଆସିଥାନ୍ତା। ଭଲ ଲାଗୁନି ତତେ ଖାଲି ଏମିତି। ଆଳୁ ପଡ଼ିଗଲା ସାଙ୍ଗମାନେ। ରହିଥା ଟିକେ, ରହିଥା। ପୁରା ବାସ୍ନା ଖେଳିଗଲାଣି ସାଙ୍ଗମାନେ, ଅଲଗା ପ୍ରକାର ବାସ୍ନା ପୁରା। ଆଉ ଟିକେ ବହୁ ମସଲା ହେଇଥାନ୍ତା କିଲୋ। ହଁ ଟିକେ ମସଲା ହେଇଥାନ୍ତା, କମିଗଲା। କୋଉରା ଏଇଟା ଟିକେ ନା ଗଳି ପଡ଼ିଲା ନା କେତେ। ପାଣି ଦେବି, ସେ ଦବ ପାଣି ଶାଶୁ। ଘାଣ୍ଟା ଭଲ କି, ଘାଣ୍ଟା ତାକୁ ପୁରା କଷା ଭଲ କି। ସେ ପୁରା ତେଲ ଆପେ ବାହାରିବ, ତାପରେ ମଜା ଆସିବ ନା ଆଉ। ଆଳୁ ସିଝିବ, ତେଲ ବାହାରିବ। ସେ ଯେଉଁ ତେଲଟା ବାହାରିବ, ସେ ତେଲଟାରେ ସବୁ ମଜା। ସେ ଆପେ ଯେଉଁ ତେଲଟା ବାହାରିବ। ଆଉ ଦେଶୀ କୁକୁଡ଼ା ହେଇଥିବ ମାନେ ସେ ତ ସିଝିବାକୁ ଟାଇମ୍ ଲାଗିଯିବ ବହୁତ। ଦେଶୀ କୁକୁଡ଼ା ତ ନିଜ ତେଲରେ ହବ। ଦେଶୀ କୁକୁଡ଼ା, ମଟନ୍ ଏଗୁଡ଼ା ସବୁ ନିଜ ତେଲରେ ହିଁ ହେଇଯିବ ତାର, ବେଶୀ ତେଲ ନ ପକେଇଲେ ବି ହବ। ବ୍ରଏଲରଟା ଟିକେ ପକେଇବାକୁ ପଡ଼ିବ। ଜାଳ ଚୁଲି ଜାଳ। ଏଇଟା କଡ଼େଇରେ ଏମିତି କଲାବେଳକୁ ମୋତେ ଡର ଲାଗୁଛି। କ'ଣ ପାଇଁ କହିଲୁ? ଆମର ଅଭ୍ୟାସ ନାହିଁ ନା, ସେ ଗଳି ପଡ଼ିବ କଡ଼େଇ ସହ ନହେଲେ ଏକାଥରେ। ଆଖିରେ ଧୂଆଁ ପଶିଗଲା ନା କ'ଣ? ଧୂଆଁଟା ହେଉଛି ସାଙ୍ଗମାନେ, ଆଖିରେ ପଶି ଯାଉଛି। ଗ୍ୟାସରେ ଠିକ୍ କି ତୁ ଖାଲି ସବୁ ଇଏ ଦେଖିବୁ। ଏଥିରେ ଯୋଉ ମଜା ଚୁଲିରେ, ଗ୍ୟାସରେ ସେ ମଜା। ମୁଁ ଭିଡ଼ିଓ କରୁଛି ହେଲା, ତୁ ଚୁଲି ଜାଳେ, ଦେଖିବା କେତେ ମଜା ଲାଗୁଛି ତତେ। କଷ୍ଟ ନ କଲେ ଆଉ କ'ଣ ହବ? ଆଗରୁ ପୁଣି ଲୋକମାନେ ଚୁଲିରେ ରାନ୍ଧୁଥିଲେ ନା ନାହିଁ? ଆମେ ତ ପୁଣି କେତେ ବର୍ଷ ଚୁଲିରେ ରାନ୍ଧିଛେ। ପାଣି ଦିଆହେଲା, ଏବେ ବୋଉ ଦେଲା ପାଣି ହାଲକା। ବୋଉ କରିବନି, ତାର ଟିକେ ବି କଡ଼େଇ ଧୋଲିବନି କି ମସଲା କୁଆଡ଼େ ଲାଗିବନି। ଚୁଲିଟା ଖାଲୁଆ ଢିପାରେ ପକେଇ ଚୁଲି ସହ କରିସାରିଲାଣି ତ ଆଇଁଷ। ଏ ପଡ଼ିଗଲା ଟିକେ ଟିକେ ଆଉ। କେମିତି ପଡ଼ିବ? ଚୁଲିଟା ବସେଇଛନ୍ତି ଖାଲ ଢିପରୁ। ବାପା ତ ଏଠି ବସେଇଛନ୍ତି ଆଉ। ଏଇନି ମସଲାଟା ବାହାରିଲା କେମିତି କିଲୋ? ପକା ପକା, ଜାଳ ଜୋର ହେଲା। ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା ସାଙ୍ଗମାନେ ଆମର। ଏମିତି ଜଳିବ ମାନେ ସେ ତେଲଟା ବାହାରିବ ନୁହେଁ ବୋଉ? ପୋଡ଼ିଯିବ କ'ଣ? ପାଣି ଆଉ ଟିକେ ଦେବୁ, ପାଣି ଦେଇ କଷିବୁ, ସେ ଯେଉଁ ମଜା ହବ। ଦେଖିଲ କେମିତି ଜଳୁଛି, ମନକୁ ମନ ଜଳୁଛି, ମନକୁ ମନ ଲିଭି ଯାଉଛି। କ'ଣ ହଉଛି? ତୁ ଜାଳୁଛୁ କି? ଚିକେନ କଲର ଆଇଲା, ଇଏ ଖାଲି ପାଣି ଦେଇ ଚାଲିଛି। ଆଉ କ'ଣ କରିବି? ନ କଷା ହେଲେ ଟିକେ ବାଗ ଲାଗିବ ନା, କଲର ଆସିବ ତାର।
घोड़े दियो छाड़ दियो 5 मिनट ସେ ତ ଖାଲି ଜାଣେ ओहो ଚୁଲି ପାଖରୁ ତୋ तोड़ी दियो से खाइब बोले आसिक बइची ତୋତେ କିଏ ଚୁଲି ଦେବାକୁ ଡାକୁଛି କି चलो हो गलानी 5-10 मिनट एबे काढ़िया देखिबा अरे वाह जाल जाल दे टिके वाह कि बासना बोबे माटी चुली गोटे अलग बासना हो धुआं तो कंदे दौर पूरा जाल जाल दियो सागलानी आलू सिझीगलानी सिझीगलानी ना सिझिनी सिझिनी आउटे बसा ताले वाह तेलटा बाहरला देख लो जालटा हेले तेलटा बाहर ଜାଳଟା ହେଲେ କଥାଟା ମୁଣ୍ଡରେ ପଶିଗଲା ସେଇଟା ଏକା କଥା ହେଲାନି ପଛଟେ ବାହାର କନୁ ଖାଆନ୍ତେ ହଁ ସେ ଦିଅଟା ମାନେ କଷା ବାହାରେ କହୁନୁ କୋଉଟା ଦେବୁ ଯୋଉଟା ଦେଲେ କହିବ ତାହେଲେ କଥାଟା ଧରିଦେବୁ ଏଟା ଖାଇବିନି ଭାଇ ଏଇଟା ଦେ ବଛା ଚାଲିଛି କିଏ କୋଉଟା କଷା ଖାଇବ ଆଉ ଗୋଟେ ଆପଣଙ୍କୁ ଲେଖିଛି ଏଇଟା ନାଇଁ ନାଇଁ ହଁ ପତ୍ତାଟା ଦେଇଦେ କୋଉ କଥାଟା ଏଇନା ଏଇଟା ଏଇଟା କଥାଟା ଆଉ ବଡ଼ ହେଇଛି ଜାଣିକି କହିଲା ଆଳୁ ଗୋଟେ ଦେ ମସ୍ତ ଟିକେ ପୋଛି ଦେଇଦେ ଏଇପଟକୁ ଆ ବସିବା ସମସ୍ତେ ଧୂଆଁର ମୋତେ ବୁଡ଼େଇ ସାରିଲାଣି ଏଇପଟକୁ ଆ ଆମର ପୁରା ହେରା ଆଳୁ ଆଣିଥା ଏଇଟା ଆଣିଥା ଏଇଟା ଆଣା ସେ ବାସ୍ ବାସ୍ ତ ପାଣି ଦେଇଦିଅ ସାଙ୍ଗମାନେ ଏବେ ପାଣି ଦିଆହେଲା फाइनाली एबे से झोल बास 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 ए झोल हो गला ताको छाड़ दिया हबो हमर कसा बाहर देछि कसा एबे टी खाइबा केमती कोन हेछि आपण को जणाइबा घोड़े दा ताको कोडा बे मांसालीटा धरया पूरा मांस ताते से सिझी जे बढा करे ପକେଇ ଦେବା ଏମିତି କରୁଛି ନା उठा परा गोटे ता हाड़टा को चबौची हाड़टा को धरी चबौची ମୁଁ କୋଉଟା ଶୁଣେଇବି देखो गुट्टा के खाई देलानी देखा है जी बहुत जोर गरम अच्छे वो दांत से जीव लगाते हैं गरम गरम ना धुआं बाहर से बड़ा है जी गोटे कौन कलेजा भाया ता भितर बापारे कि गरम मटन कषा तो खाइब जो मजा चरपी टे थी जंगल टे जो भोजटा हम पे सी हम
ତମକୁ କହୁଛି ସବୁ ଜିନିଷରେ କିଛି ଆଗ କୁହନି। ଆଗ କିଛି କୁହନି। ଘଟଣା ଯିବ କହିଲା ଯାଇଥିଲ ସେଥିଲାଗି କିଛି ଆଗ କୁହନି। ଆଳୁ ଗୋଟେ ଖାଇବା। ଆଳୁ ଦେଖା ସିଝିଛି ନାହିଁ, ସିଝିଛି ତାତିଛି ସବୁ ଭୟଙ୍କର ଭାବରେ। ମସଲା ନେଇଯିବା, ମସଲା ଆଳୁ ତାପରେ ଟିକେ ଚିକେନ୍। ଏବେ ଉଠିବ ଆଳୁ ଚିକେନ୍। ତ କଷା ଖିଆ ସରିଲା ସାଙ୍ଗମାନେ। ଏବେ ଦେଖିବା ତରକାରୀଟା କେତେବେଳେ କ'ଣ ହେଲାଣି। ବୋଉ ଚାଲ ଓପନ୍ କର। ହଁ ଆଇବା ତେଲ ବାହାରିକି ସେ ପୁରା ହେଇଛି ଆଉ ଟିକେ ଫୁଟୁ। ଆଉ ଟିକେ ହଉ ତାପରେ ନେବା ଆଉ। ମାନେ ତରକାରୀ ପୁରା ରେଡ଼ି। ଏବେ ପଡ଼ିଲା ଧନିଆ ପତ୍ର ଲାଷ୍ଟରେ। ରେଡ଼ି। ଆଉ ମୁଁ କାଟିକି ଆଣିଛି ହେରି କଦଳୀ ପତ୍ର ଆମର। ଭାଇ ମନା କଲେ ତାର କଦଳୀ ପତ୍ର ଖାଇବନି, ମୋର କଦଳୀ ପତ୍ରରେ ଖାଇବି। ଏଇଠି ଖାଇବା ବାହାରେ। ଆଉ ଚାଲ ବାହାର କରିକି ଆଣୁଛୁ ବୋଉ ଭାତ ଏନୁ, ତାପରେ ଖାଇବା, ଟେଷ୍ଟ କରିବା କେମିତି କ'ଣ ହେଉଛି ମୁଁ କହିବି ଆପଣମାନଙ୍କୁ। ଚାଲ ବସି ପଡ଼ିବା। ଖଲିରେ ଖା ହବ। ଖଲି କହୁଛି କ'ଣ, କଦଳୀ ପତ୍ର। ତେଲକୁ କେମିତି କଲରଟା ଆଇଛି ଦେଖୁଛୁ। କିଏ ରାନ୍ଧିଛି କହୁନୁ? ମୁଁ ରାନ୍ଧିଛି ବୋଲି ନା ଆଉ। ଚାଲ ଭାଇ, ବାସ୍ନା ପୁରା ଅଲଗା ପ୍ରକାର ଆଉଛି, ବଢ଼ା ଯାଉଛି ପାଟିରୁ ପୁରା ନାଳ ବାହାରିଲାଣି। ଜଲ୍ଦି ଜଲ୍ଦି। ହଁ ଆଉ ଗଡ଼ିଯିବ ଏଥରେ ରହିବନି। ଲଙ୍କାଟା ତ ମୋ କତିକି ପଳେଇଥିଲା କଷା ବେଳ। ଏଇଟା ଗୋଟେ ଅଛି। କାହାର? ମୋର ଆସିଗଲା। ସେ ତାର ପିତ୍ତଳ ଥାଳିରେ ଖାଉଛି। ପିତ୍ତଳ ନା ତମ୍ବା ନା କ'ଣ? ଭଜା ଆସିଗଲା। ଏ ଢାଳି ଦେ, ଢାଳି ଦେ, ଢାଳି ଦଉନୁ ଥିବ। ଚାଲନ୍ତୁ ସାଙ୍ଗମାନେ ଏବେ ଟ୍ରାଏ କରିବା। ତ ଏଇଠି ହେଲା ଆମର ଭଜା, ଆଳୁ ମଟର ଭଜା ହେଇଛି। ଆଉ ଚିକେନ୍ ତ ଆମେ ରାନ୍ଧିଲେ, ତ କଦଳୀ ପତ୍ରରେ ମାଟି ଚୁଲିରେ ରନ୍ଧା ହେଇଥିଲା। ତ ଚାଲ ଟେଷ୍ଟ କରିବା। ବାସ୍ନା ତ ଭୟଙ୍କର ହେଉଛି। କଦଳୀ ପତ୍ରରେ ଖାଇଲେ ବି ସେ ଗୋଟେ ଅଲଗା ମଜା। ଟିକେ ଲୁଣଟା ଦେଲୁ, ଆଉ ଲୁଣ ଟିକେ ଛିଞ୍ଚିଦେବା। ଆଳୁ ଗୋଟେ ନେଇ ଆସିବା ତାପରକୁ। ଆଳୁ ତ ପୁରା ସିଝିକି ପୁରା ହଗ ହେଇଯାଇଛି। ଆଳୁଟା ଗରମ ବହୁତ ଅଛି। ମନ୍ଥି ଦେବା ହାତରେ, ତାର ଉଠିଲା ଫାଷ୍ଟ ବାଇଟ୍। ଚାଲ ଚିକେନ୍ ତାତିଛି ବହୁତ ଜୋରରେ। ଏବେ ଆଳୁ ମଟର ଖାଇବା। ଭଲ ଲାଗୁଛି। ବଢ଼ିଆ ହେଇଛି। ସେ କ'ଣ କେମିତି ଲାଗୁଛି? ଭଲ ହେଇଛି। ପେଣ୍ଟୁ ନା କେମିତି ଲାଗୁଛି? ଖାଇଲା ବେଳେ ଡିଷ୍ଟର୍ବ କରନି। ଆଉ ନା ଖାଲି ଗିଳି ପକା। ଆଉ ଖିଆ ସରୁ ତାପରେ ରିଭ୍ୟୁ। अरे लूण पड़ता ଭଲ ନା?
ମଜା ଆସିଗଲା ପୁରା।